ଆଜି ଟିକେ ଇଚ୍ଛା ହେଲା ପୋଇ ଖାଇବା ପାଇଁ, ସେଥିପାଇଁ ମୁଁ କ'ଣ କଲା, ପୋଇ ଭଲସେ ଧୋଇ କାଟି ଦେଇଛି। ଜହ୍ନି, କଖାରୁ, ଆଳୁ କାଟି ଦେଇଛି। ପିଆଜ, ରସୁଣ, ସୋରିଷ ଜିରା ପେଷ୍ଟ ବନେଇ ଦେଇଛି। ପିଆଜ କାଟି ବି ଦେଇଛି ଟିକେ। ତାପରେ କଢ଼େଇ ବସେଇଦେଲି। ତେଲ ତାତିଗଲା ମୋର, ମୁଁ ସୋରିଷ ପକେଇଦେଲି। ସୋରିଷ ପକେଇଲା ପରେ ତାପରେ କ'ଣ କଲି ନା, ପିଆଜ ପକେଇଦେଲି। ପିଆଜ ତାତିଗଲା। ତାପରେ ପିଆଜ ପକେଇଲା ପରେ ଯାହା ପରିବା କାଟିଥିଲି, ସବୁତକ ପକେଇଦେଲି। ଟିକେ ଭାଜିଲି କିଛି ସମୟ। ଭାଜିବେ, କିଛି ସମୟ ଭାଜିଲା ପରେ ଯାଇ ଲୁଣ ପକେଇବେ। ନହେଲେ ତ ଲୁଣ ପକେଇଦେଲେ ଆଗୁଆ ସେ ପୁରା ପୁଚ ହେଇଯିବ। ଟିକେ ଭାଜିଦେଲା ପରେ ଜୋରରେ ତାପରେ ଆପଣ ଲୁଣ ପକେଇବେ। ଲୁଣ ପକେଇ ଭାଜିଲା ପରେ କିଛି ସମୟ ପରେ ମୁଁ ତାପରେ କ'ଣ କଲି ନା, ଲଙ୍କାଗୁଣ୍ଡ ଆଉ ହଳଦୀ, ଯାହା ସବୁ ତରକାରୀରେ ପଡ଼େ, ସେଇ ସବୁ ପକେଇଦେଲି। ଭଲସେ ଭାଜିଲି ତାକୁ। ସେଇଟା ନାଲି ହେଇ ଯେତେବେଳେ ଆସିଲା, ଲାଷ୍ଟକୁ ପୋଇ ପକେଇଦେଲି। ପୋଇ ପକେଇ ପୋଇ ପରିବା ଯେମିତି ପୁରା ଭଲସେ ମିକ୍ସ ହେବ, ସେମିତି ଆପଣ ଭାଜିବେ। ପୁରା ଦେଖନ୍ତୁ, ପୁରା ଭଲସେ ଭାଜିଛି। ଭାଜିଲା ପରେ ମସଲା ପକେଇଲି। ମସଲା ପକେଇଲା ପରେ ମସଲା, ପୋଇ, ପରିବା ଯେମିତି ଭଲସେ ମିକ୍ସ ହେବ, ସେମିତି ପୁରା କଷିବେ ଟିକେ। ସୋରିଷ ମସଲା ବେଶୀ କଷିବେନି, କାରଣ କଷିଲେ ସେଇଟା ବେଶୀ ଟିକେ ପିତା ପିତା ଲାଗିବ। ତ ନର୍ମାଲ୍ କଷିବେ, କିନ୍ତୁ ଭଲସେ ମିକ୍ସ ହେବ। ସେଠି ମିକ୍ସ ହେଇଗଲା ପରେ ମୁଁ ପାଣି ଦେଇଦେଲି। ଗରମ ପାଣି ଦେଲେ ବି ହେବ, ନାଇଁ ତ ଆପଣ ଥଣ୍ଡା ପାଣି ବି ଦେଇପାରିବେ। ଦେଇକି ପୁରା ଭଲସେ ତାକୁ ପୋଛାପୋଛି କରିକି ଭଲସେ ପୁରା ମିଡ଼ିଲ୍ ଆଞ୍ଚରେ ରଖିବେ। କେବେ ବି ତାକୁ ସିମ୍ କରିବେନି କି ପୁରା ସିଝିଯିବ, ହାଇ ରଖିବେନି କି ପୁରା ସିଝା ହେବ। ମିଡ଼ିଲ୍ ରଖିଲେ ବହୁତ ଭଲସେ ସିଝିଯିବ ଆଉ ସିଝିଲା ପରେ ପୋଇଟା ଭଲ ବି ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୁଁ ପୁରା ମିଡ଼ିଲ୍ ରଖିଥିଲି, ପୁରା ଭଲସେ ସିଝି ଯାଇଛି। କିନ୍ତୁ ଟିକେ ଟିକେ ଯେଉଁ ଆଳୁ ଅଛି ଗୋଟା ଗୋଟା, କଖାରୁ ଗୋଟା ଗୋଟା ଅଛି, ତାକୁ କ'ଣ କଲି ନା, ମୁଁ ଭଲସେ ଚାମୁଚରେ ତାକୁ ଏମିତି ପୁରା ଦବେଇ ଦେବେ, ମାନେ ଦବେଇ ଦେବେ ଦେବେ, ସେ ପୁରା ମିକ୍ସ ହେଇଯିବ ଝୋଳ ସହିତ, ଯେଉଁଟାକି ଝୋଳର ବି ଟେଷ୍ଟ ପୋଇର ଡିଫରେଣ୍ଟ ଆସିବ। ଦେଖନ୍ତୁ, ମୁଁ କାଢ଼ି ଖାଇଦେଲି, ଟେଷ୍ଟି ହେଇଛି।